ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲାଲୁ ପ୍ରସାଦ ଯାଦବଙ୍କ ପତ୍ନୀ ରାବିଡ଼ି ଦେବୀଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଟିମ୍ ରାବିଡ଼ି ଦେବୀଙ୍କ ପାଟନାସ୍ଥିତ ବାସଭବନରେ ଚଢ଼ାଉ କରିଛି। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାର ସିବିଆଇ ଜେରା କରୁଛି। ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନରେ ଚାକିରି ଦେବାରେ ଦୁର୍ନୀତି ହୋଇଥିଲା। ଚାକିରି ଆଶାୟୀ ଜମି ବିକ୍ରି କରି ଚାକିରି ପାଇଥିଲେ। ଲାଲୁ ପ୍ରସାଦ ଯାଦବଙ୍କର ପରିବାରବର୍ଗଙ୍କୁ ଜମି ବିକ୍ରି କରିଥିଲେ। ଏହି ଦୁର୍ନୀତି ମାମଲାରେ ସିବିଆଇ 16 ଜଣଙ୍କୁ ସମନ କରିଥିଲା। 2004-2009 ଲାଲୁ ପ୍ରସାଦ ଯାଦବ କେନ୍ଦ୍ରର ରେଳମନ୍ତ୍ରୀ ଥିବା ସମୟରେ ଏହି ଦୁର୍ନୀତି ହୋଇଥିଲା। ଲାଲୁଙ୍କ ପରିବାର ଲୋକ ଚାକିରି ଦେବା ନାଁରେ ଆଶାୟୀଙ୍କ ଜମି ନେଇଥିଲେ। ଗ୍ରୁପ୍ ଡି ପଦବୀର ଚାକିରି ଦେବା ନାଁରେ ଦୁର୍ନୀତି ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ସିବିଆଇ ଏହି ଦୁର୍ନୀତିର ତଦନ୍ତ କରୁଥିଲା। ଆଜି ସିବିଆଇର ଏକ ଟିମ୍ ଲାଲୁଙ୍କ ବାସଭବନରେ ରେଡ୍ କରିଛି। ଆର୍ଜେଡି ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ବିଜେପି ଆକ୍ରୋଶମୂଳକ ଭାବେ ସିବିଆଇକୁ ବ୍ୟବହାର କରୁଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ସିସୋଦିଆଙ୍କୁ ସିବିଆଇ ରିମାଣ୍ଡରେ ନେଇ ପଚରାଉଚରା କରିଛି। ସିବିଆଇ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିବା ଆପ୍ ପକ୍ଷରୁ ଅଭିଯୋଗ ହୋଇଛି। ଆପ୍ କହିଛି ବିଜେପି ଗଣତନ୍ତ୍ରକୁ ହତ୍ୟା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ ଓଡ଼ିଶା।